ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଅଛି। ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ଏକ ପଦ୍ୟ ବୋଲିବାକୁ ଯାଉଛି, ଯାହାର ନାମ ଓହୋ, ଟିକି ମୋବାଇଲରେ ଟିକି। ଛାଡ଼। ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଯେଉଁ ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ବିଷୟ ବୋଲିବାର କାରଣ ଯେ ଯେଉଁ ଛୋଟ ଛୋଟ ଜିନିଷରୁ ବଡ଼ ଜିନିଷ ସୃଷ୍ଟି ହୁଏ, ଆମେ ଜାଣିବା। ତେଣୁ ମୁଁ ଏ ବିଷୟ ବୋଲିବାକୁ ଯାଉଛି। ଟିକି ଟିକି ଠୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅଂଶ କ୍ଷୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହେଉଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ଦୁଃଖ କରନ୍ତି କ୍ଷତି। ଲବେ ଲବେ ଦୟା ହୃଦୟରୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଭାସଇ ଯେବେ ମୁଖେ, ପରକୁ ଆପଣାର କହି ସେ ବାନ୍ଧି ପକାଏ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମହତ ପିଲାଏ ଜନ୍ମ କରିବା ସାର। ଯଦି ମୋର ଦୁଆ ଯଦି ମୋ